ଓଡ଼ିଶା ଫିରିଙ୍ଗିଆ ବ୍ଲକର ପୋକାରୀ ପଞ୍ଚାୟତର ପୋକାରୀ ଗ୍ରାମର ସତ୍ୟାନନ୍ଦ ରଣାଙ୍କ ସାବିତ୍ରୀ ନାମକ ଝିଅ ନିଜେ 15 ବର୍ଷ ହେଲାବେଳେ ତାର ନିର୍ବନ୍ଧ ହୋଇଥିଲା। କିନ୍ତୁ ନିଜର ବାପା ମାଆଙ୍କୁ ସେ ମନେଇ ନିଜର ପ୍ରସ୍ତାବ କ୍ୟାନସଲ୍ କଲେ, କାରଣ ତାଙ୍କୁ ବୟସ ହୋଇନାହିଁ। ସେ ଆସନ୍ତୁ ଦେଖିବା ସାବିତ୍ରୀ ରଣାକୁ, ତୁମର ବୟସ କେତେ? ତୁମର ବାହାଘର ପ୍ରସ୍ତାବ ଠିକ୍ ହେଇଥିଲା, କ'ଣ ପାଇଁ ବାହା ହେଲ ନାହିଁ? ଆକ୍ଚୁଆଲି ମୁଁ ଦଶମ ପଢ଼ିଲା ବେଳକୁ ମୋର ବାହାଘର ଠିକ୍ ହେଇଥିଲା। ତ ଦଶମରେ ମୋର ଭଲ ମାର୍କ ଆସିଲା, ଭଲରେ ଏକ୍ଜାମ୍ ଦେଇକି ଭଲ ମାର୍କ ଆସିଲା। ତ ମୁଁ କଲେଜ 2 ବର୍ଷ ପଢ଼ିବି କହିବାରୁ ମନା କଲେ ତାଙ୍କ ଘରେ। ତାପରେ ମୁଁ କହିଲି କି 2 ବର୍ଷ ପଢ଼ିବି ଆଉ ତାପରେ ମ୍ୟାରେଜ୍ କରିବି, 18 ବର୍ଷ ନ ହେବା ପର୍ଯ୍ୟନ୍ତ ମୁଁ ବାହା ହେବି ନାହିଁ କହିବାରୁ ସେମାନେ ମନା କଲେ। ସାବିତ୍ରୀର ନିର୍ବନ୍ଧ ସରିଥିଲା, କ'ଣ ପାଇଁ ବାହା କଲ ନାହିଁ? ଛୁଟିଆ ବୋଲି ମୁଇଁ ବାହା ହେଇଥିଲି ଦିଦି, ସେଥିପାଇଁ ତ ଝିଅର ବୟସ ହୋଇ ନାହିଁ ବୋଲି ମୁଇଁ ଛୁଟିଆ ବୋଲି ବାହା ହେଇଥିଲି। ମୋର ପରିସ୍ଥିତି ଦେଖିକରି ଝିଅକୁ ବି ଛୁଟିଆ ବୋଲି ବାହା କରିବାକୁ ନାହିଁ କଲି, ଝିଅକୁ କମ୍ ବୟସ ହୋଇଛି ବୋଲି। ଆରେ କାହିଁକି ନିର୍ବନ୍ଧ କରିଥିଲ? ଜାଣିନଥିଲି ଆଗରୁ ଏତିକି ହେବ ବୋଲି। ଜଏଣ୍ଟଟା ବୟସ ହେଉଥିଲା 24 ବର୍ଷ, ଆର୍ ଝିଅର ବୟସ 16 ବର୍ଷ, ଆର୍ 2 ବର୍ଷ ପରେ ବାହା କରିବି ବୋଲବାକୁ ସେମାନେ ରାଜି ହେଲେ ନାହିଁ, ସେଥିପାଇଁ ବାହାଘର ଭାଙ୍ଗିଦେଲୁ। କମ୍ ବୟସରେ ବାହା ହେଲେ କ'ଣ କ୍ଷତି ହୁଏ କି? ଆମ ମାଇଁ ଜଣେ ସିଜରିଂ ହେଇକି ତାଙ୍କର ଛୁଆ ଜନ୍ମ କରାହେଲା, ତ ସେଥିପାଇଁ ସେ 1 ବର୍ଷ ହେଲାଣି କିଛି କାମଧନ୍ଦା କରିପାରୁନାହାନ୍ତି, ସେମିତି କୂଅରୁ ପାଣି ବି ଟାଣି ପାରୁନାହାନ୍ତି। ତାଙ୍କର ବ୍ଲଡ଼୍ ସର୍ଟ ହେଇଯାଏ, ମୁଣ୍ଡ ବୁଲେଇ ହୁଏ, ଏମିତି ହେଇକି କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ସେମାନଙ୍କୁ। ତାପରେ ଯଦି ବି କିଏ କମ୍ ବୟସରେ ବାହା, ମାନେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ତ ସେମାନେ ନିଜେ ବି ଠିକ୍ରେ ରହିପାରନ୍ତିନି। ଛୁଆ ଜନ୍ମ କଲା ପରେ ଛୁଆମାନଙ୍କୁ ଦେହ ପ୍ରତି ମାନେ ଖାଇବାକୁ ବି ଭଲସେ ଦେଇପାରନ୍ତିନି, ତ ସେଥିପାଇଁ ଛୁଆମାନେ, ତାପରେ ମାଆମାନେ ବି, ମାଆମାନେ ଆଉ ଛୁଆମାନେ ଦୁହେଁ ଅସୁସ୍ଥ ରୁହନ୍ତି। ସେ ବିଭିନ୍ନ ତାଲିମ ପାଇକିନା ଟ୍ରେନିଂ ମାଧ୍ୟମରେ ଗାଁ ଗହଳିର ଅନ୍ୟ ଝିଅମାନଙ୍କୁ ଦେଖିକିନା ସେ ଜାଣିଲେ ବୟସ ନ ହୋଇକିନା ବା ହେଲେ କ'ଣ ସବୁ କ୍ଷତି ହୁଏ, ତେଣୁ ସେ ନିଜର ପ୍ରସ୍ତାବକୁ କ୍ୟାନସଲ୍ କରି ବର୍ତ୍ତମାନ ପୁଣି ପାଠ ପଢ଼ିବା ପାଇଁ ଇଚ୍ଛୁକ କରୁଛନ୍ତି। କନ୍ଧମାଳରୁ ପୁଷ୍ପଲତା ସାହୁ, ଇଣ୍ଡିଆ ଆନହାର୍ଡ଼ ପାଇଁ।